ଆମେ ଗୋଳାବାଇରୁ ଜଟଣୀ ଯିବା ରାସ୍ତାରେ ଏଇଟା ହେଉଛି ଆମର ରାକେଶ, ଏଇଟା କେଉଁ ପାହାଡ଼? ଗଙ୍ଗା ପାହାଡ଼। ଗଙ୍ଗା ପାହାଡ଼, କାଇଆ। କାୟା, କାୟା ଗ୍ରାମ। କାୟା ଗ୍ରାମ। କାୟା ଗ୍ରାମରେ ଦେଖନ୍ତୁ, ଏଠି ଗୋଟେ ନୃସିଂହନାଥଙ୍କ ମନ୍ଦିର ଅଛି। ଏଠି ଆମେ ଯେତେବେଳେ ଆସିଥିଲୁ ତ ଏଠି କେହି ବି ନଥିଲେ, କିନ୍ତୁ ଆମେ ବୁଲିବା ଟାଇମ୍ରେ ଏଠି ଗୋଟେ ନନା ଆସିଲେ, ଯେଉଁ ଆମର ପୂଜାରୀ। ଏଠି ଆମେ ଦେଖିଲୁ ଗୋଟେ ଗୁମ୍ଫା ଅଛି। ଏଠି ଅଣ୍ଡର କନଷ୍ଟ୍ରକ୍ସନ୍ ହେଇ ପଡ଼ିଛି। ଆମ ଓଡ଼ିଶା, ନବୀନ ଓଡ଼ିଶା, ଏଇଟା ବୋଧେ କିଛି ଗୋଟେ କାମ ବୋଧେ ଷ୍ଟାର୍ଟ ହେଉଥିଲା, ବନ୍ଦ ହେଇକି ଅଛି ନ୍ୟୁ ଆମ ଯେଉଁ ସରକାର ଆସିବା ପରେ। ଆଉ କିନ୍ତୁ ଦେଖନ୍ତୁ ଆପଣ, ଏଇଠି ୱେଦରଟା ବହୁତ ବଢ଼ିଆ ଅଛି। ଲୋକେସନ୍, ଭିଉ, ଆପଣ ଚାରିପଟେ ଦେଖିବେ ଖାଲି ପାହାଡ଼ ଆଉ ଜଙ୍ଗଲ। ଆସନ୍ତୁ ପଚାରିବା, ଆମର ପୂଜାରୀ ଅଛନ୍ତି। ମଉସା, ନମସ୍କାର। ହଁ, ନମସ୍କାର। ଆମେ ଆସିଥିଲୁ ଭୁବନେଶ୍ୱରରୁ। ଆଚ୍ଛା। ଆଚ୍ଛା, ଗଲା ରାସ୍ତାରେ ପଡ଼ିଲା ଏଠି ଆମର ଏ ପାହାଡ଼। ଆମେ ରାସ୍ତା ଦେଖିଲୁ କି ଏଠି ନୃସିଂହନାଥ ମନ୍ଦିର ଅଛି। ଆଉ ମନ୍ଦିର ବିଷୟରେ ଟିକେ କହୁନାହାନ୍ତି। ମନ୍ଦିର ଏଇ ବହୁତ ଦିନର ପୁରାତନ ପୀଠସ୍ଥଳୀ ନୃସିଂହନାଥ, ଗଙ୍ଗା ପାହାଡ଼। ହଁ, ଆପଣ ବାହାରକୁ ପଳେଇ ଆସନ୍ତୁ। ରାମ ସୀତା ଏଠି ଅବସ୍ଥାନ କରିଥିଲେ। ଆଜ୍ଞା। ତାଙ୍କର ପାଦ ଚିହ୍ନ ବି ରାମଙ୍କର ଅଛି। ଆଚ୍ଛା, ରାମଙ୍କର ପାଦ ଚିହ୍ନ ବି ଅଛି। ଗଙ୍ଗା ନିକଟରେ। ଆଚ୍ଛା। ଆଉ ଉପରେ ଏଠି ଅନେକ ସୁନ୍ଦର ଗୋଟେ ରାମଙ୍କର ଗୁମ୍ଫା, ଲକ୍ଷ୍ମଣ ଗୁମ୍ଫା। ଆଚ୍ଛା। ଆଉ ଏଠି ନୃସିଂହ ଯୋଉ ବସିଛନ୍ତି ଆପଣ ଦେଖୁଛନ୍ତି, ଇଏ ତାରି ଭିତରେ ଥିଲେ। ହୁଁ ହୁଁ ତାଙ୍କୁ ଆଣିକି ମାନେ ଏମିତି ପ୍ରକାର କାୟା ଗ୍ରାମବାସୀ, ଅନ୍ୟାନ୍ୟ ଚାରିପଟାକ ଲୋକମାନେ, ଗଭର୍ଣ୍ଣମେଣ୍ଟର ତ କୌଣସି କିଛି ଯଦି ଦୃଷ୍ଟିଗୋଚର ହବ, ତେବେ ଯାଇକି କିଛି ଉନ୍ନତି ହବ। ଠିକ୍। ଆଉ ଏମିତି ହେଇକି ଯେତିକି ପାରୁଛନ୍ତି ସେତିକି ହେଉଛି, ଆଉ କ'ଣ? ହଁ ହଁ ଠିକ୍ ଅଛି। ଆଉ ଭଲ ହୁଅନ୍ତା ଯଦି ଗଭର୍ଣ୍ଣମେଣ୍ଟ କିଛି ବିଚାର କରିନେବ, ସ୍ଥାନଟା ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା, ଆଉ କ'ଣ? ଠିକ୍ ଠିକ୍, ସରକାରଙ୍କ ପାଖରେ ନିଶ୍ଚୟ ଖବରଟା ପହଞ୍ଚିବ। ସରକାର ନିଶ୍ଚୟ ଦୃଷ୍ଟିଗୋଚର କରିବେ। ଆଚ୍ଛା ମଉସା, ସେଠି ଗୋଟେ ଗୁମ୍ଫା ଯେଉଁ ଆମେ ଦେଖିଲୁ, ସେଟା ସେଇଟା କେଉଁ ଗୁମ୍ଫା ସେ? ସେଇଟା ହେଉଛି ଲକ୍ଷ୍ମଣ ଗୁମ୍ଫା। ଆସୁନାହାନ୍ତି, ଆସନ୍ତୁ। ବହୁତ ପର୍ଯ୍ୟଟକ। ଏଗୁଡ଼ା ପୁରା ଅଣ୍ଡର କନଷ୍ଟ୍ରକ୍ସନ୍ ହେଇକି ଅଛି। ବୋଧେ କିଛି ଗୋଟେ କାମ ଚାଲୁଥିଲା, କିନ୍ତୁ ସରକାର ଚେଞ୍ଜ ହେଲା ତ ସେଥିପାଇଁ କାମ ବନ୍ଦ ଅଛି। ତ ଏଠି ଦେଖନ୍ତୁ, ଆପଣ ଗୋଟେ ଗୁମ୍ଫା ଦେଖୁଥିବେ। ଆଚ୍ଛା ମଉସା, ଏଇ ଯେଉଁ ଗୁମ୍ଫା ଇଏ କ'ଣ? ଗୁମ୍ଫା ନିକଟକୁ ଚାଲନ୍ତୁ। ଆସନ୍ତୁ। ସେଇଟା ଦେଖିଲେ ରାମ ରାମ ଗୁମ୍ଫା, ରାମ। ଆଚ୍ଛା, ଏଇଟା କ'ଣ? ଏଇଟା ହେଉଛି ବୋଲେ ଯୋଉ ଅଷ୍ଟପ୍ରହରୀ କରୁଛନ୍ତି। ଆଚ୍ଛା, ଏଠି। ନାମ ସବୁ ଅଷ୍ଟପ୍ରହରୀ ନଦିଆ ସଂକୀର୍ତ୍ତନ, ଏଇଟା ଫଗୁ ଦଶମୀକି କରାଯାଏ। ଆଚ୍ଛା। ବୁଝିଲେ ଟି? ହଁ। ଆଉ ଯୋଉ ସାଧୁ ଏଠି ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ସମାଧି। ଆଚ୍ଛା, ଯେଉଁ ସାଧୁ ଥିଲେ? ଯୋଉ ସାଧୁ ଥିଲେ, ହଁ ହଁ ଅର୍ଜୁନ ଦାସ, ହୁଁ ହୁଁ ସେ ଦେହାନ୍ତ ବହୁତ ଦିନ, ଏଠି ବହୁତ ଦିନ ପରେ ତାଙ୍କ ସମାଧି, ଆଉ ଜଣେ ତାଙ୍କ ପୂର୍ବରୁ ଥିଲେ, ତାଙ୍କ ସମାଧି ଆଚ୍ଛା। ଏଠି ଏମିତି। ଆଉ ଏ ଯେଉଁ ଗୁମ୍ଫାଟା ଅଛି, ଏ ଗୁମ୍ଫା ବିଷୟରେ ଟିକେ କୁହନ୍ତୁ। ଇଏ ହେଉଛନ୍ତି ଲକ୍ଷ୍ମଣ, ଯୋଉ ରାମ ସୀତା ଆସିଥିଲେ ବନବାସ ସମୟରେ, ଏଇଠି ଅବସ୍ଥାନ କରି ସେଠି ରାମ ସୀତା ରହୁଥିଲେ, ଏଠି ରହୁଥିଲେ ଲକ୍ଷ୍ମଣ। ଆଚ୍ଛା, ସେଠି ଯେଉଁ ମନ୍ଦିର ଅଛି ସେଠି ରାମ ସୀତା, ସେ ଯେଉଁ ଆମେ ଯେଉଁ ଗୁମ୍ଫା ଦେଖିଲେ, ସେ ହେଉଛନ୍ତି ରାମ ସୀତା ସେଠି ରହୁଥିଲେ। ରାମ ସୀତା ଏଠି ଲକ୍ଷ୍ମଣ ରହୁଥିଲେ। ରହୁଥିଲେ। ଆଚ୍ଛା। ଆଉ ସେଠି ସତ୍ୟ ଯୁଗରେ ତ ନୃସିଂହନାଥ ଥିଲେ, ଆଉ କ'ଣ? ଆଚ୍ଛା, ତା ଭିତରୁ ଭିତରୁ ସବୁ ଗୁମ୍ଫା ସବୁ ଅଛି। କାଳକ୍ରମେ ସେ ସବୁ ସାଧୁମାନେ ତା ବନ୍ଦ କରିଦେଇଛନ୍ତି। କ'ଣ ଗୋଟେ ଝାଞ୍ଜ ଖୋଳ କିଛି ଏମିତି ସବୁ ତା ଭିତରୁ ହେଲା, କ'ଣ କିଛି ଇଏ ନେଇକି ସେ ଏଇଠୁ ତାକୁ ଆଜିକାଲି ରହିବା ପାଇଁ ସେ ପଥର ଭିତରେ ଏଠି କୌଣସି କିଛି ନଥିଲା। ଠିକ୍। ତେଣୁ ସେ ତାକୁ ଏଗୁଡ଼ା ସବୁ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ କାହିଁ ପଡ଼ିଛି? କାମ ଆଗରୁ ବୋଧେ ଚାଲୁଥିଲା, ବନ୍ଦ ହେଇଯାଇଛି, ନାଇଁ? ୟାର କ'ଣ କିଛି ଇଏତା ଅଛି, ଯିଏ ଆସି ସାହାଯ୍ୟ ସହାନୁଭୂତି ମାଗି ଯାଚି କରିବା କଥା। ଠିକ୍। ସେ ଆପଣ କାଳିଆ ଦେଖନ୍ତୁ। ଗ୍ରାମବାସୀମାନେ ବହୁ କଷ୍ଟ କରି ଆଚ୍ଛା ମଉସା, ଏଇଟା ଗୋଟେ ଆମ ଏଇଟା ହେଉଛି ଏଇଟା କ'ଣ? ସୀତାକୁଣ୍ଡ। ଏଇଟା ସୀତାକୁଣ୍ଡ? ହଁ, ସେ ଯୋଉ ଗଙ୍ଗା କଲେ ହଁ ହଁ ବୋଲେ ଏଇଠି ସୀତା, ୟାକୁ କହନ୍ତି ଆକାଶ ଗଙ୍ଗା। ଆଚ୍ଛା, ଆକାଶ ଗଙ୍ଗା। ସୀତାଙ୍କର ହେଉଛି ଗୋଟେ ଇଏ। ଠିକ୍। ରାମ। ଆଚ୍ଛା ମଉସା, ଆମ ଭିଡ଼ିଓ ଦେଖି ଯଦି ଆମର ଦର୍ଶକ ବନ୍ଧୁ ଆସିବେ, ତ ଏ ପାଖାପାଖି ଆମେ ଯାହା ଦେଖୁଛୁ, ମାନେ ଖାଲି ଜଙ୍ଗଲରେ ଭରପୁର ହେଇକି ଅଛି। ହଁ, ଜଙ୍ଗଲ ସେ ଚାରିପଟ। ଏଠି ମାନେ ଯେମିତି ଆମର ବନ୍ୟଜନ୍ତୁ ହେଇଗଲା। ଏଇଠି ଆପଣ ଦେଖନ୍ତୁ, ଏଇଠି ଅଷ୍ଟପ୍ରହରୀକି ସେ ପୂର୍ବରୁ କେମିତି ଅଛି ଦେଖ। ଏଇଠି ପାଣି ରହେ, ଏଇଠି ଅନ୍ନ କୁଡ଼ିଆ ହବ, ଏଠି ହୁଁ ହୁଁ। ଡାଲମା, ଏସବୁ ପ୍ରକୃତିର ଇଏ। ଏଇଠି ସବୁ ରୋଷେଇ ପତ୍ର ସାଧୁ ମାନେ କରିକି ଯାଆନ୍ତି, ଯୋଉ ତୀର୍ଥ କରିବାକୁ ସବୁ ଆସନ୍ତି। ଆଚ୍ଛା ଆଚ୍ଛା, ସାଧୁ ସନ୍ଥ ମାନେ କେଉଁ ଟାଇମ୍ରେ ପ୍ରାୟ ଆସନ୍ତି ଏଠି? ସେମାନେ ଯେତେବେଳେ ସବୁ ପୁରୀ ଆସନ୍ତି, ରଥଯାତ୍ରା ଟାଇମ୍ରେ? ରଥଯାତ୍ରା ଏବେ ଆଉ ସେମିତି ସାଧୁ ଆସୁନାହାନ୍ତି। କୁମ୍ଭ ମେଳା। ମାନେ ଇଏ ଗୋଟେ ତୀର୍ଥ। ହୁଁ ହୁଁ ମୟୂମଣ୍ଡଳ ଗୀତାରେ ଅଛି, ଅରିକ୍ଷିତ ଦାସ କହିଛନ୍ତି, ଅନେକ ମହାପୁରୁଷ ସିଦ୍ଧ ସାଧକ ମାନେ ଏଇଠି ସବୁ ସାଧନା କରିକି ଯାଇଛି ଶୁଣାଯାଏ। ଆଚ୍ଛା, ଆଉ ଯଦି ବି ଏଠି, ଯଦି ଏଠି ପୂଜା ପାଇଁ ସବୁ ଆସିବେ, ତ ଏଠି ଯେଉଁ ମାନେ ଜଙ୍ଗଲ ପୁରା ଭରପୁର ହେଇକି ଅଛି, ତ ଏଠି ବନ୍ୟ ଯେଉଁ ହିଂସ୍ର ଜନ୍ତୁମାନଙ୍କର କିଛି ନାଇଁ ନାଇଁ, ଏଠି କେହି ଆସନ୍ତିନି। ଏଠିକି ଆସନ୍ତି? ଏ ଠାକୁରଙ୍କୁ ମାନେ ପ୍ରାୟତଃ ଆମେ ଦେଖୁଛୁ ହାତୀ ଆତଙ୍କ ପ୍ରାୟତଃ ହାତୀ ସେ ଏରିଆରେ। ଚାରିପଟ, କିନ୍ତୁ ହାତୀ ଏଠି କିନ୍ତୁ ଏଠି ହାତୀ ଆସିବାର ନାହିଁ। ନାହିଁ। ଏଇଟା ଦେଖନ୍ତୁ ଗୋଟେ ପ୍ଲେସ୍ ଶାନ୍ତି କେତେ ଆଶ୍ରମ ଭାଇ। ଭ୍ୟୁଜ୍ ବହୁତ ବଢ଼ିଆ ଅଛି। ଆପଣ ଏଇଟା ଆକ୍ଚୁଆଲି ପାହାଡ଼ ପୁରା ଉପରେ ଅଛି। ପାହାଡ଼ ଉପରେ ଗୋଟେ ପୀଠ। ହଁ, ପୀଠସ୍ଥଳୀ। ଆପଣ ଆସିକି ଏନ୍ଜୟ କରନ୍ତୁ, ଉପଭୋଗ ବି କରିପାରିବେ ଏଠି। ବହୁତ ଯଦି ବଢ଼ିଆ place। ସରକାର ବିଚାର କରିବେ ତେବେ ହବ, ଆଉ କ'ଣ କରିବା? ସରକାର ଆଉ ଦେଖିବେ ଇଏ ଯଦି, ନିଶ୍ଚୟ। ଆପଣ ଏଇଠି ଏଇ ଯେଉଁ ଆମର ଏତେ ବଡ଼ ମନ୍ଦିରଟେ ଅଛି, ବଢ଼ିଆ ଲାଗୁଛି ଆମକୁ ଆଉ ଆସି ଏଠି କାହାର କେହି ଦେଖିଲା। କିଛି ନାହିଁ। ଆଉ ଏଇଠି ରୋଡ଼ ଆଉ ଆପଣ ତ ଦେଖୁଥିଲେ, ଇଏ ହେଉଛି ଲକ୍ଷ୍ମଣ ଗୁମ୍ଫା। ଆସନ୍ତୁ ଆମେ ଦେଖିବା ରାମ ସୀତାଙ୍କ ଗୁମ୍ଫା। ରାକେଶ, ଆସ, ଗୁମ୍ଫା ଟିକେ ଦେଖିବା। କ'ଣ କହିଲେ? ହଁ ହଁ, ଆସ, ଯାଉଛି ଯାଉଛି। ଇଏ ହେଉଛି ରାମ ସୀତା ଗୁମ୍ଫା। ଲାଇଟ୍ ନାହିଁ, କରେଣ୍ଟ ନାହିଁ ବୋଧେ, କରେଣ୍ଟ ନାହିଁ। ଏ ଦେଖନ୍ତୁ, ସେ ନନା କହୁଥିଲେ ଏ ଭିତରେ ଦେଇକି ଗୁମ୍ଫା ଅଛି, କିନ୍ତୁ ସାଧୁ ସନ୍ଥ ମାନେ ଏଗୁଡ଼ାକୁ ବନ୍ଦ କରିଦେଇଛନ୍ତି। ବନ୍ଦ ହେଇଛି ପାହାଚ। ହଁ, ବାସ୍ ଏତିକି। ଦେଖନ୍ତୁ ଗୁମ୍ଫା। ଚାଲନ୍ତୁ ଭୋଗ ଖାଇବା, ପ୍ରସାଦରେ ଖାଇବା। ଏଇ ତ ଟିକେ ଆସୁଛି ପିଲା, ଟିକେ ପୂଜା ହେଉଛି। କିଏ ୟାର ଅଛି, ବାପ ଅଛି ନା ମା ଅଛି ନା କିଏ ଅଛି, ଦେଖନ୍ତୁ। ମଉସା ଏବେ ଆମକୁ କହିଲେ ଗଙ୍ଗା ମାତାଙ୍କୁ ଏବେ ଚାଲନ୍ତୁ ଦର୍ଶନ କରିବାକୁ ଯିବା। ଇଏ ହେଉଛନ୍ତି ହନୁମାନ। ହନୁମାନ ନା? ଆସିଲେ ଦର୍ଶନ କରିବେ। ହନୁମାନ, ଇଏ ହେଉଛନ୍ତି ହନୁମାନ। ଦେଖିଲେ ତ? ଆଜ୍ଞା, ଚାଲନ୍ତୁ। ଆଉ ଗଙ୍ଗାଙ୍କ ନିକଟକୁ ଆଉ ଆପଣ ଯେଉଁ କହିଲେ ଏଇ ଯେଉଁ ଏପଟେ ଗୋଟେ ରାସ୍ତା ଥିଲା ଯେ ରାମଙ୍କ ପାଦ ଚିହ୍ନ କୋଉଠି ଅଛି ବୋଲି କହିଲେ? ଗଙ୍ଗା ପାଖରେ ଆସନ୍ତୁ। ଚାଲ ଚାଲ, ଦେଖିବା। ପଡ଼ିଛି ପାଦ ଚିହ୍ନ କେମିତି ପଡ଼ିଛି। ସର, କିଏ ସର ମାରିଥିଲେ କହିଲେ? ରାମ। ଆଚ୍ଛା, କାହାକୁ ସର ମାରିଥିଲେ? ବୋଲେ ଗଙ୍ଗା ଏଠି ପାଣିର ସେତେ ସୁବିଧା ନଥିଲା। ତାଙ୍କର ଗୋଟେ କିଛି ରହିଛି ତ। ସିଏ ମନ୍ଦାକିନୀକି ଯାଆନ୍ତି ଗାଧେଇକି ଆସି ସୀତା। ତେଣୁ କହିଲେ, ସେ ତ ଭଗବାନ ନା, ସେ କହିଲେ ଏଇଠି ଇଏ କରିଦେବା, ଆଉ ଆଣ୍ଠୁ ପକେଇକି ସର ମାରିଦେଲେ ଯେ ସେ ଗଙ୍ଗା ସୃଷ୍ଟି ହେଲା, ଆଉ କ'ଣ। ଗଙ୍ଗା ସେଇ ଦିନଠୁ ଗଙ୍ଗା ପାହାଡ଼ ବୋଲି ପରିଚିତ ହୁଏ ଆଉ। ଗଙ୍ଗା ଏଇ ରାସ୍ତାଟା ଆଗରୁ ଥିଲା ବୋଧେ, ଏଇଟା ବନ୍ଦ କରିଦେଇଛନ୍ତି। ନାଇଁ, ସେପଟେ ଏମିତି ଗଡ଼ିକି ଯାଉଥିଲେ, ଏ ମନ୍ଦିର ଫନ୍ଦିର ହେଲାନି କି। ହଁ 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 ଏଠୁ ନହେଲେ ସିଧା ଗୁମ୍ଫାଠୁ ସେ ହେଲା। ମୁଁ ଆପଣ ସେଇ ରାସ୍ତାକୁ ନେଇଯାଉଛି। ଏଇଟା ଚଲା ବାଟ ଥିଲା। ଏବେ ସେ ଯେଉଁ ଆରପଟ ସଡ଼କଟା ତାକୁ ସବୁ ଲଗେଇକିରି ପରିଶ୍ରମ କରିକିରି କଟାକଟି କରିକିରି ସେ ଇଏ ଉପରକୁ ଗାଡ଼ି ଫାଡ଼ି ଆସୁଛି। ଠିକ୍ ଠିକ୍ ଆଉ ଆପଣ ଆସନ୍ତୁ ମୋ ସାଥିରେ ଗଙ୍ଗା ପାହାଡ଼କୁ, ଏଇ ବାଟଟା ଯିବାକୁ ସୁବିଧା। ହଁ, ଚାଲ। ସେମିତି ଯାଇଥାନ୍ତେ, ସେମିତି ଯାଇପାରିବେ। ଏ ଭାଇରେ, ମୋ ସହ ସାଇଡ଼ ହେଇଯାଆନ୍ତୁ। ହଁ। ମାନେ ଏଇଟା କ'ଣ କହିଲ, ଗରାଣିଆଟା ତ, ତାକୁ ବାଲାନ୍ସ ହେଲାନି ତ, ସେଇଥିପାଇଁ ଦୌଡ଼ିକି ଆସିଲା। ବଣ କୁକୁଡ଼ା, ଠେକୁଆ। ଏଠି, ଆଚ୍ଛା, ଏଠି ବନ୍ୟ ଜୀବଜନ୍ତୁ ସବୁ କ'ଣ ଅଛନ୍ତି ମଉସା ଏଠି? ଏଠି ମୟୂର ଅଛନ୍ତି, ଠେକୁଆ ଅଛନ୍ତି, ଆଉ ଗଧିଆ, ଏସବୁ ଚାରିପଟ ସବୁ ଇଏ ହେଟା ଏମିତି ସବୁ କେତେ ଆସନ୍ତୁ। କେତେ ଲୋପ ପାଇଗଲେଣି। ଆଉ ଏବେ ସବୁ ଏଇ ଯେଉଁ ଭିତରେ ସବୁ ଚାରିପଟ ଯାକ ରହୁଛି, ଉପରୁ କେହି ଯାଆନ୍ତିନି। ହୁଁ ହୁଁ ଏ କେତେବେଳେ କେମିତି ବୁଲି ଯାଉଥିବେ, କ'ଣ କରୁଥିବେ, ବିଲୁଆ ଆଉ ଅନ୍ୟାନ୍ୟ ପଶୁ ପକ୍ଷୀ, ଅନେକ ଜାତିର ପକ୍ଷୀ ସବୁ। ଅତି ଶୋଭାମୟ ଜାଗା। ଅନେକ ପ୍ରକାର ଗଛ ବୃକ୍ଷଲତା ଏଠି ଦେଖିବେ। ବନ୍ୟ ଫୁଲରେ ଭାରି ମହକ। ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେବ। ଏ ଜାଗାରେ ଭାରି ରମଣୀୟ ସ୍ଥାନ। ଏଇଠି ଗଙ୍ଗା ଦେଖିଲେ ତ? ହଁ ପରା। ସିଧା ପାହାଡ଼ ପାହାଚ ହେଇଛି। ଏଇଠି ଆକ୍ଚୁଆଲି ଅଛନ୍ତି ଗଙ୍ଗା ମାତା। ଆସନ୍ତୁ ଗଙ୍ଗା ମାତା। ବୋଲେ ବୁଡ଼ ଫୁଡ଼ ପଡ଼ିଲେ ଛୁଙ୍କି ଆଡ଼ୁ ପାଣି ଆସିବ, ବୁଝିଲେ ଟି? ହୁଁ ହୁଁ ତେଣୁ ଇଏ ଗଙ୍ଗା ଆଉ କହନ୍ତି ପୁରୀ କି ବାଟ ବି ତା ଭିତରେ ପାଣି ଅଛି? ହୁଁ। ତା ଭିତରେ ପାଣି ବର୍ଷା। ଆଚ୍ଛା ମଉସା, କ'ଣ କହିଲେ, ପୁରୀକୁ ବାଟ ଅଛି? ଏଦିକି ଆମେ ପୁରୀ ଯାଇପାରିବା? କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ, ଆଚ୍ଛା। କିମ୍ବଦନ୍ତୀ ଯଦି ଦେଖିବା, ତାହେଲେ ଆମେ ଏ ବାଟ ଦେଇକି ଆମେ ପୁରୀକୁ ମଧ୍ୟ ଯାଇପାରିବା। ଦେଖନ୍ତୁ, ରାମଚନ୍ଦ୍ରଙ୍କ ପାଦ ଏଇଠି। ଟିକେ ହାତ ମାରି ଦେଇଥାନ୍ତେ। ରାମଚନ୍ଦ୍ର ତ ଗଲେଣି। ବହୁତ ହେଇଠି ଦେଖନ୍ତୁ। ଆଣ୍ଠୁ ପଡ଼ିଛି। ଯୋଉ ସର ମାରିଛନ୍ତି ହେଇଠି ଦେଖି ସେଇ ପାଦ। ଆଷାଣ କେମିତି ଦବି ଯାଇଛି। ଆରେ, ଭଗବାନଙ୍କ ପାଦ ଲାଗି ଅହଲ୍ୟା ହେଇଥିଲା ନା ନାଇଁ? ହଁ। ତେଣୁ ଏଠି ସେଇଟା ଗୋଟେ କେତେ ଯୁଗ ଗଲାଣି, ହେଇଛି। ଦେଖିଲେ ତ? ଆଜ୍ଞା। ତେଣୁ ଏଇ ଗୋଟିକ ଏଠି କେବଳ ସତ୍ୟ, ହେଇଠି ପରିଷ୍କାର ଆମେ ଠିକ୍ ଅଛି। ଦେଖିଲେ। ଆଚ୍ଛା, ଆମେ ବି ଟିକେ ହାତ ମାରିଦେବା ସେଥିରେ। ରାମଚନ୍ଦ୍ରଙ୍କ ପାଦ କେମିତି ଥିଲା, ଏଇଠି ଏଇଠି ଦେଖନ୍ତୁ ପ୍ରମାଣ। ଇଏ ହେଉଛି ରାମଚନ୍ଦ୍ରଙ୍କ ପାଦ ଚିହ୍ନ। ହଁ, ହେଇଠି ପୁରା ପଡ଼ିଛି ପଡ଼ିଛି, ଦେଖିଲେଣି ତ? ହଁ ହଁ ଦେଖିଲି। ସେ ଏଇଠି ଥାଇକିରି ଗଙ୍ଗାକୁ ଦର୍ଶନ କଲେ, ସେ କିମ୍ବଦନ୍ତୀ ସବୁଦିନ ପାଇଁ ରହିଗଲା। କିନ୍ତୁ ଆଙ୍ଗୁଠି ରହିଛି। ଦେଖିଲେଣି ତ? ଦେଖିଲି। ସେ ଫଟୋ ନିଅନ୍ତୁ। ହଁ, ଏଠି ପାଣି ଅଛି। ଲୋକମାନେ ବି ଏଇଠି ଏଠି ଆସିକି ଏଠି ସବୁ ପଇସା ଏଇଠି ପକେଇନ୍ତି। ପକେଇ ଯାଆନ୍ତି ନାଇଁ? ସେଇଠି ଦେଖୁନ, ଏଇଠି। କାଇଁ? ଏଇଠି। ଖସିବେ। ଦେଖନ୍ତୁ। ହଁ, ଠିକ୍ ଠିକ୍। ଗଙ୍ଗା ଏଠି ଅଛନ୍ତି। ଦେଖିଲେ? ମାନେ ଏ ବାଟ ଦେଇକି ଆମେ ପୁରୀ ଯାଇପାରିବା ନାଇଁ? ଥିଲା କିମ୍ବଦନ୍ତୀ। ଏ ଭିତରେ କିମ୍ବଦନ୍ତୀ କୁଆଡେ କୁଆଡେ ସେ ପାତାଳ ଭିତରେ ଯାଇଛି। ଆଚ୍ଛା। ଏବେ ଏବେ ବନ୍ଦ ହେଇଯାଇଥିବ ନାଇଁ? ପାତାଳ ପୁରା ଏଇଠି ସେ ଶୁଣାଯାଏ ଗୋଟେ ସତ୍ୟ ଯେ ଏଇ କୁଆଡେ କୁଆଡେ ପୁରୀରେ ଯୋଉ ବୁଡ଼ ପଡେ, ହୁଁ ହୁଁ ଇଏ ଉଛୁଳନ୍ତି। ଏଇ ଯୋଉ ଗୋବିନ୍ଦ ଦାସୀ, ଅନ୍ୟାନ୍ୟ ବୁଡ଼ ଫୁଡ଼ ପଡ଼ିଲେ, ସେତେବେଳେ ସତ୍ୟଯୁଗ ଥିଲା, ଯୋଉ କଳିଯୁଗ। ହୁଁ ହୁଁ ଆ ସକାଳ ପାଇଲା ବେଳକୁ ପାଣି ଯାଇଥିବ। ଆରେ, ଗଙ୍ଗା ଉଛୁଳୁଛି, କାଲି ବୁଡ଼ ଥିଲା। ଆଙ୍କୁ ଆସିକି ଲୋକ ପୂଜା ପୂଜି ଭୋଗରାଗ କରିକି ଯାଉଛନ୍ତି। ହୁଁ ହୁଁ ଏଇ ତ ହେଲା ଗଙ୍ଗା ପାହାଡ଼ ବୋଲି କହନ୍ତି। ପାଣିଟାକୁ ନେଇକି ତୁମେ ରଖିବ ତ ବିଶ୍ୱାସ ଗୋଟେ ରହିଛି। ତ ଦେଖିବ, ଗଙ୍ଗା ପାଣି ପରିଷ୍କାର ମିଶିଯିବ। ଏଇ ଆଶ୍ଚର୍ଯ୍ୟ କଥାଟା ଏଠି ରହିଛି। ଆଉ କ'ଣ? ଆଉ ସେ ମୂର୍ତ୍ତି ଦେଖିବା କ'ଣ କାମ ଅଛି? ଯୁଗାବ୍ଦି ଏଇ କୀର୍ତ୍ତିଟା ଏଠି ବଡ଼। ଆଉ ଇଏ